ତା ସହିତ ମୋର ଆଜି ହଠାତ୍ ଦେଖା ହେଇଗଲା। ମୁଁ ତାକୁ କିଛି କହିନି, ସେ ବି ମୋତେ କିଛି କହିନି, କିନ୍ତୁ ଆଖିରେ ଆଖିରେ ମୁଁ ତାକୁ ବହୁତ କିଛି କହିଦେଇଛି। ସେ ମୋର ଆଖିର ଭାଷାକୁ ଜାଣିପାରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯେତେବେଳେ ସେ ମୋର ଥିଲା, ସେତେବେଳେ କିନ୍ତୁ ସେ ମୋର ମନର କଥାକୁ ବୁଝିପାରୁଥିଲା, ଜାଣିପାରୁଥିଲା। ଏବେ କିନ୍ତୁ ସେ ଆଉ କାହାର, ମୋର ନୁହେଁ। ଦୀର୍ଘ 9 ବର୍ଷ ପରେ ତାକୁ ମୁଁ ଆଜି ଦେଖିଲି। ଦେଖିବା ପରେ ତାକୁ ଗୋଟେ କଥା ପଚାରିବାର ଥିଲା ଯେ ତମେ କେମିତି ଅଛ? ହେଲେ ପଚାରି ପାରିଲିନି। ପଚାରିବାର ସାହସ ବି ହେଲାନି, କାରଣ ତା ପାଖରେ ଗୋଟେ ପୁଅଟେ ଥିଲା, ଦେଖିବାକୁ ମୋଠୁ ବି ବହୁତ ସୁନ୍ଦର। ତାର ଗୋଟେ ବାଇକ୍ ଥିଲା, ହାତରେ ଗୋଟେ ଆଇଫୋନ୍ ଥିଲା, ଦେଖିବାକୁ ବି ସ୍ମାର୍ଟ ଥିଲା। ମୋ ପରି କିନ୍ତୁ ଗାଉଁଲି ନଥିଲା। ମୁଁ ଆଜି ଜାଣିପାରିଲି, ତା ପାଇଁ ମୋର ପ୍ରେମଟା ବଡ଼ ନଥିଲା। ସୋସାଇଟିରେ ତା ଷ୍ଟାଇଲ୍ ମେଣ୍ଟେନ୍ ପାଇଁ ଗୋଟେ ବଡ଼ ଘରର ପୁଅ ଦରକାର ଥିଲା, ଯେଉଁଟାକି ମୁଁ ନୁହେଁ। ସେଥିପାଇଁ ବୋଧେ ସେଦିନ ମୋତେ "I hate you" କହି ନିଜ ଫୋନ୍ ଲିଷ୍ଟରୁ ମୋ ନମ୍ବରଟାକୁ ବ୍ଲାକ୍ ଲିଷ୍ଟରେ ଫୋପାଡ଼ି ଦେଇଥିଲା। ସେଦିନର ତା ମୁହଁର ହସକୁ ଦେଖିଲେ ଜଣାପଡ଼ୁଥିଲା ଯେ ସେ ବହୁତ ଖୁସିରେ ଅଛି। ହେଲେ କେଜାଣି କାହିଁକି ମୋତେ ଦେଖିବା ପରେ ତା ଓଠରୁ ହସ କୁଆଡ଼େ ଲିଭିଗଲା। ସେ ମୋତେ ଦେଖି ବିତି ଯାଇଥିବା ଦୀର୍ଘ 9 ବର୍ଷ ତଳର ଭଲ ପାଇବା କଥା ଭାବି ନା ନିଜ ନୂଆ ପ୍ରେମିକ ସାମ୍ନାରେ ପ୍ରାକ୍ତନ ପ୍ରେମିକକୁ ଦେଖି, କିଛି ବୁଝି ହେଲାନି। ନିଜ ହସକୁ କୁଆଡ଼େ ଲୁଚେଇ ଦେଲା ସେ। କିନ୍ତୁ ଗଲାବେଳେ ମୋତେ ବୁଲିକି ଚାହିଁଲା। କାରଣ ଖୋଜି ପାଇଲିନି ତା ଚାହିଁବାର। ସେ ଯାହା ବି ହେଉନା କାହିଁକି, ମୁଁ କିନ୍ତୁ ଏତିକି ଜାଣିପାରିଲି, ପ୍ରଥମ ପ୍ରେମର ପ୍ରେମିକ ବା ପ୍ରେମିକା ତମଠାରୁ ଯେତେ ବି ଦୂରେଇ ଗଲେ ମଧ୍ୟ ତମକୁ କେବେ ଭୁଲି ପାରନ୍ତି ନାହିଁ, କିନ୍ତୁ ଭୁଲିବାର ଅଭିନୟଟା ବହୁତ ଭଲରେ କରିପାରନ୍ତି। କିନ୍ତୁ ମନ ଭିତରେ ଯେଉଁ ସ୍ଥାନଟା ତମେ ପ୍ରଥମରୁ ପାଇଯାଇଛ, ତମ ପରେ ଯେତେ ଜଣ ବି ଆସନ୍ତି, ସେ ସ୍ଥାନ କେବେ ଅଧିକାର କରିପାରିବେ, ହୁଏତ ତମଠୁ ଅଧିକ ଭଲ ପାଇବା ପାଇପାରନ୍ତି, କିନ୍ତୁ ତମ ସ୍ଥାନଟା ଆଉ କେହି ନେଇପାରିବେ। ଏଇଟା ମୁଁ ବୁଝିପାରିଲି ସେଦିନ ତାକୁ ଦେଖିବା ପରେ। ଆଶା କରୁଛି ଏଇ ଭିଡ଼ିଓଟା ତମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ କାହାଣୀ ଗୁଡ଼ାକ ମୋ ଆଖି ଆଗରେ ଦେଖୁଥିବା କାହାଣୀ ନେଇକି ହିଁ ମୁଁ ସ୍କ୍ରିପ୍ଟ ଗୁଣ ଲେଖେ। ଆଉ ଏଇ ଟାଇପ୍ର ଭିଡ଼ିଓ ଆହୁରି ମୁଁ ନେଇ ଆସିବି ତମମାନଙ୍କ ପାଇଁ। ତ ସେଥିପାଇଁ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, କରିଦିଅନ୍ତୁ। ଟାଟା, ଜୟ ଜଗନ୍ନାଥ। अपनी शाम में हिस्सा फिर किसी को न दिया।